ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିକଳାଙ୍ଗ ଭତ୍ତାକୁ ବୃଦ୍ଧି କରି 3500 ଟଙ୍କା ଦିଆଯିବାର ବନ୍ଦୋବସ୍ତ କରାଯାଇଥିଲା। ତ ଦୀର୍ଘ 6ରୁ 7 ମାସ ପରେ ଯାହାକି ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି, ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା ଯେଉଁଟାକି ବୃଦ୍ଧି ପାଇଥିଲା ବା ସେ ଯେଉଁ ବର୍ଦ୍ଧିତ ଭତ୍ତା, ଯେଉଁଥିରେ 3500 ଟଙ୍କା ମିଳିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ବର୍ତ୍ତମାନ ଅଲରେଡ଼ି ତାର ଡେଟ୍ ମଧ୍ୟ ଆସିଯାଇଛି। ଏବଂ ବହୁତ ବଡ଼ ଖୁସିର ଖବର, ଯେଉଁଟାକି ଆପଣମାନଙ୍କୁ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଥିଲା, ତାହା ଆପଣମାନଙ୍କୁ ମିଳିଯାଇଛି। ଏବଂ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଲାଇଭ୍ ମଧ୍ୟ ଦେଖେଇବି ଯେ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା, ଏହି ବାର୍ଦ୍ଧକ୍ୟ ଭତ୍ତାକୁ ଆପଣମାନଙ୍କ ପାଇଁ 15 ଜାନୁଆରୀ 2025 ଠାରୁ ଲାଗୁ କରାଯାଇଛି। ବର୍ତ୍ତମାନ ଯାହାକି ଏଇ 3500 ଟଙ୍କା ଆପଣମାନଙ୍କୁ ମିଳିଯାଇଛି। ତ ଆସନ୍ତୁ, ଆଜିର କ'ଣ ଅପଡେଟ୍ ସବୁ ରହିଛି ଏବଂ କେଉଁମାନଙ୍କୁ 15 ତାରିଖ ଦିନ ଟଙ୍କା ମିଳିଯାଇଛି, ତ ସେ ବିଷୟରେ ସବୁ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲରେ ସେଟ୍ କରିନେବେ। ତ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଥିଲା ଯେ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲା, ତ ଏହି 3500 ଟଙ୍କା ସରକାର କେବେ ଓ କେଉଁମାନଙ୍କୁ ଦେବେ? ତ ବର୍ତ୍ତମାନ ଯାହାକି ଏଇ ଦିନଟି ଆପଣମାନଙ୍କର ଆସିଯାଇଛି। ବର୍ତ୍ତମାନ ଯାହାକି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆପଣମାନଙ୍କୁ 3500 ଟଙ୍କା ମଧ୍ୟ ଏଇ 15 ତାରିଖ ଦିନ ମିଳିଯାଇଛି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ବର୍ତ୍ତମାନ ପ୍ରୁଫ୍ର ସହିତ ଦେଖେଇକି କହୁଛି ଯେ କେଉଁମାନେ ଏଇ ଟଙ୍କାଟିକୁ 15 ତାରିଖ ଦିନ ପାଇସାରିଛନ୍ତି। ତ ଦେଖିପାରୁଥିବେ, ଅଲରେଡ଼ି ଯାହାକି ଆସିଯାଇଛି, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟିଲା। ସାମାଜିକ ସୁରକ୍ଷା ଭତ୍ତା ଯେଉଁଟାକି 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏ ବିଷୟରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଏବଂ ତା ସହିତ ଯେଉଁମାନେ 80 ପ୍ରତିଶତରୁ ବିକଳାଙ୍ଗ ବା ଭିନ୍ନକ୍ଷମ ରହିଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଭତ୍ତା ଟଙ୍କା 3500 ଟଙ୍କା ମିଳିସାରିଛି। ତେଣୁ ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଅଧୀନରେ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ଏହି ଯୋଜନାର ଲାଭାର୍ଥୀ ହେଇଛନ୍ତି। ତେବେ ଏହି ଯୋଜନାରେ ବର୍ତ୍ତମାନ ରାଜ୍ୟରେ 4,15,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଲାଭବାନ ହେବେ। ଏବଂ ଦେଖନ୍ତୁ, ସବୁଠାରୁ ଖୁସିର କଥା, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଏହି ଟଙ୍କା ଆପଣମାନଙ୍କୁ କେବେ ମିଳିବ ବା ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ଯେଉଁ 4,15,000 ହିତାଧିକାରୀଙ୍କୁ ବର୍ତ୍ତମାନ 15 ଜାନୁଆରୀ 2025ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ। ଅର୍ଥାତ୍ 15 ତାରିଖ ପାଖରୁ ସରକାରଙ୍କ ତରଫରୁ ଏଇ ଯେଉଁ ଭିନ୍ନକ୍ଷମ ଭତ୍ତା ହେଉ ବା ବାର୍ଦ୍ଧକ୍ୟ ଭତ୍ତା ଯେଉଁ 3500 ଟଙ୍କା ବୃଦ୍ଧି କରାଯାଇଥିଲା, ତ ସେଇଟା ଅଲରେଡ଼ି ଆପଣମାନଙ୍କର ଜାନୁଆରୀ 15 ତାରିଖ ଠାରୁ ଲାଗୁ ହେଇସାରିଛି। ଅର୍ଥାତ୍ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଆପଣମାନଙ୍କୁ ଜାନୁଆରୀ ମାସ 15 ତାରିଖ ଦିନ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ବା ଯେଉଁ ଭିନ୍ନକ୍ଷମ ଭତ୍ତା 3500 ଟଙ୍କା ଆପଣମାନଙ୍କୁ ମିଳିସାରିଛି, ଯେଉଁଟାକୁ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏବଂ ଏଥିରେ ମଧ୍ୟ ଆପଣମାନେ କନଫର୍ମ ହୋଇଗଲେ ଯେ ଜାନୁଆରୀ ମାସ 15 ତାରିଖ ଠାରୁ ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ 3500 ଟଙ୍କା ଅଲରେଡ଼ି ପାଇସାରିଛନ୍ତି। ଏବଂ ଯେଉଁ ଆପଣମାନେ ଅପେକ୍ଷା କରିଥିଲେ, ତ ତାର ଅନ୍ତ ବର୍ତ୍ତମାନ ଘଟିଯାଇଛି। ଏବଂ ସରକାରଙ୍କ ତରଫରୁ ଯେଉଁ ନୂଆ ଘୋଷଣା କରାଯାଇଥିଲା, ଯେଉଁଥିରେ 3500 ଟଙ୍କା ଆପଣମାନଙ୍କୁ ଅଲରେଡ଼ି 15 ତାରିଖ ଦିନ ମିଳିସାରିଛି। ତ ଏଠି ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଏଇଟା କେଉଁମାନଙ୍କୁ ମିଳିବ? ତ ଅଲରେଡ଼ି ଏଇ କଥାଟି ମୁଁ ଆପଣମାନଙ୍କୁ କହିଦେଇଛି। ଏବଂ ତା ସହିତ ଏଇ ଯେଉଁ ଟଙ୍କାଟି ଆପଣମାନଙ୍କୁ କେମିତି ମିଳିବ? ତ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି, ତ ସେମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବ, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ପାଇବେ। ନହେଲେ ଯଦି ଆପଣମାନଙ୍କର ପଞ୍ଚାୟତରେ ପିଓ ରହିଛନ୍ତି, ତାହେଲେ ଯଦି ଆପଣମାନେ ହାତରେ ଟଙ୍କା ଗ୍ରହଣ କରୁଥିବେ, ତାହେଲେ ଯାଇକି ଆପଣମାନଙ୍କୁ ଏଇ ଟଙ୍କାଟି ଅଲରେଡ଼ି ହାତରେ ମିଳିଯାଇଥିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କ ମନରେ ଭତ୍ତା ଟଙ୍କାକୁ ନେଇକି ଯାହା ସବୁ ବି ପ୍ରଶ୍ନ ଥିଲା, ତ ସେସବୁର ଉତ୍ତର ଆପଣମାନେ ବର୍ତ୍ତମାନ ପାଇଯାଇଥିବେ। ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଏବଂ ତା ସହିତ ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଭତ୍ତା ଟଙ୍କା 3000 ଏବଂ 3500 ଟଙ୍କା ମିଳିଛି, ତ ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇଦେବେ। ଆଉ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲରେ ସେଟ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।